ମୋହିତ ଓ ରୋହିତ ଛୋଟବେଳର ସାଙ୍ଗ। ଏକାଠି ଗ୍ରାଜୁଏସନ୍ ମଧ୍ୟ କଲେ। ଦୁଇ ଜଣ ଗୋଟିଏ କମ୍ପାନୀରେ ଚାକିରି ମଧ୍ୟ ପାଇଲେ। ସବୁଦିନ ସେମାନେ ନିଜ କାର୍ଯ୍ୟକୁ ଯାଆନ୍ତି। କିନ୍ତୁ ଧୀରେ ଧୀରେ ମୋହିତକୁ ତାଙ୍କ ଉପର ଅଧିକାରୀ ଭଲ ପାଇବାକୁ ଲାଗିଲେ, ଅଧିକ ଦାୟିତ୍ୱ ଦେଲେ। କମ୍ପାନୀରେ ତାଙ୍କ ସମ୍ମାନ ବଢ଼ିବାକୁ ଲାଗିଲା। ଦିନେ ତାଙ୍କ ଉପର ଅଧିକାରୀ ତାଙ୍କ କ୍ୟାବିନକୁ ଡାକିଲେ ଓ ପଦୋନ୍ନତି କଲେ ଓ ଦରମା ମଧ୍ୟ ବୃଦ୍ଧି କଲେ। ଏହା ଦେଖି ରୋହିତ ଆଉ ସହିପାରିଲା ନାହିଁ, ରାଗିଗଲା। ତାଙ୍କ ଉପର ଅଧିକାରୀ ନିକଟକୁ ଯାଇ କହିଲା, ଏ କମ୍ପାନୀରେ ମୁଖାପେକ୍ଷା କାମ ଚାଲିଛି। ଯିଏ କଠିନ ପରିଶ୍ରମ କରୁଛି ତା ପାଇଁ କିଛି ନାହିଁ। ଏଣୁ ମୁଁ ଇସ୍ତଫା ଦେଇ କମ୍ପାନୀରୁ ଯିବାକୁ ଚାହୁଁଛି। ଉପର ଅଧିକାରୀ ଚାହୁଁନଥିଲେ ଯେ ରୋହିତ ଭୁଲ ଚିନ୍ତା ନେଇ କମ୍ପାନୀରୁ ଯାଉ। ରୋହିତକୁ କହିଲେ, ଯିବା ପୂର୍ବରୁ ମୋର ଗୋଟିଏ ଛୋଟ କାମଟି କରିଦେବ। ସେ କହିଲେ, ଠିକ୍ ଅଛି, କରିଦେବି। ଉପର ଅଧିକାରୀ କହିଲେ, ଯାଅ, ସହରର କେଉଁ ସ୍ଥାନରେ ତରଭୁଜ ମିଳୁଛି ବୁଝିକି ଆସ। ସେ ଗଲେ ଓ ଆସି କହିଲେ, ଏଇ ସହରର ଶାସ୍ତ୍ରୀନଗର ଛକରେ ତରଭୁଜ ମିଳୁଛି। ଉପର ଅଧିକାରୀ କହିଲେ, ଆଉ ଗୋଟିଏ କାମ କରିବ, ତରଭୁଜର ମୂଲ୍ୟ କେତେ ପଚାରି ଆସିବ। ସେ ଗଲା ଓ ଆସି କହିଲା, ଆଜ୍ଞା, ଗୋଟିଏ କିଲୋ 14 ଟଙ୍କା। ଉପର ଅଧିକାରୀ ରୋହିତକୁ କହିଲେ, ଠିକ୍ ଅଛି, କିଛି ସମୟ ତୁମେ ଏଠାରେ ଅପେକ୍ଷା କର। ବର୍ତ୍ତମାନ ସେଇ ଦାୟିତ୍ୱ ମୋହିତକୁ ଦେବା। ମୋହିତ ଗଲା, ସେଇ ଜାଗା ବିଷୟ ଅନୁସନ୍ଧାନ କଲା, ତରଭୁଜର ରେଟ୍ ପଚାରିଲା, ଗୋଟିଏ ତରଭୁଜ କେତେ ଓଜନ ତାହା ମଧ୍ୟ ଦେଖିନେଲା। ପୁଣି ସେହି ବ୍ୟବସାୟୀ ପାଖରେ କେତେ ତରଭୁଜ ଅଛି, ପୁଣି ସବୁ ତରଭୁଜ କିଣି ବିକ୍ରି କଲେ କେତେ କମ୍ପାନୀକୁ ଲାଭ ହେବ, ସବୁର ହିସାବ କରି ଉପରିସ୍ଥ ଅଧିକାରୀକୁ ଦେଲେ। ଏହା ଦେଖି ରୋହିତ ଆଶ୍ଚର୍ଯ୍ୟ ହୋଇଗଲା ଓ ଜାଣିପାରିଲା ଯେ କାହିଁକି ମୋହିତର ପଦୋନ୍ନତି ହୋଇଛି। ସେ ଯେ ଭୁଲରେ ମୋହିତ ପ୍ରତି ଈର୍ଷା କରୁଥିଲା ତାହା ଏବେ ବୁଝିପାରିଲା। ସେ ଆଉ ଇସ୍ତଫା ନ ଦେଇ କାର୍ଯ୍ୟ କରିବାକୁ ମନସ୍ଥ କଲା। ଅନେକ ସମୟରେ ଆମେ ମଧ୍ୟ ଆମ ଭୁଲକୁ ବୁଝିପାରି ନଥାଉ ଓ ଭୁଲ ନିଷ୍ପତ୍ତି ନେଇଥାଉ। ଏଥିରେ ଆମର ହିଁ କ୍ଷତି ହୁଏ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ତେବେ ମୁଁ କହିଲି, ବଳ ଅପେକ୍ଷା ଜ୍ଞାନ ଉତ୍ତମ, ତଥାପି ଦରିଦ୍ର ଲୋକର ଜ୍ଞାନ ତୁଚ୍ଛୀକୃତ ହୁଏ। ମୂର୍ଖମାନଙ୍କ ମଧ୍ୟରେ ଶାସନକାରୀର ଚିତ୍କାର ଅପେକ୍ଷା ଶାନ୍ତରେ କଥିତ ଜ୍ଞାନୀର ବାକ୍ୟ ଅଧିକ ଶୁଣାଯାଏ।